ପ୍ରିୟ ବନ୍ଧୁ, ଗରିବ ଘରର ଅମୃତମଣି ଶାଗ ପଖାଳ। ବାସି ପଖାଳ, ଗରମ ଶାଗ, କଞ୍ଚାଲଙ୍କା, ରସୁଣ। ଆଜି ଜଣେ କବିଙ୍କୁ ତାଙ୍କ କୁଟୀରରେ ଭେଟିବା, ଯିଏକି ଜଣେ ଶାଗ ପଖାଳ ପ୍ରିୟ ମଣିଷ। ବର୍ଷ ସାରା ପ୍ରାୟ ସବୁଦିନ ତାଙ୍କ ଘରେ ଶାଗ ଖରଡ଼ାଯାଏ। ହାରାହାରି 60ରୁ 70 ପ୍ରକାର ଶାଗ ସେ ଭଲ ପାଆନ୍ତି ଏବଂ ଖାଆନ୍ତି ମଧ୍ୟ। ଆଜି ତାଙ୍କ ସ୍ତ୍ରୀ ସୁନୁସୁନିଆ ଶାଗ ବାଛୁଛନ୍ତି, ଶାଗ ଖରଡ଼ାଯିବ। ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କଠାରୁ ଆହୁରି ଅଧିକ ଶାଗ ପ୍ରିୟ। କୁଆଡ଼େ ଶାଗ ଖରଡ଼ା ନହେଲେ ସେ ଭାତ ପାଖରେ ବସନ୍ତି ନାହିଁ। ଯେତେ ଭଲ ତରକାରୀ ଥିଲେ ବି ଯଦି ଶାଗ ନାହିଁ, ତାଙ୍କୁ ଜମା ଭାତ ରୁଚେ ନାହିଁ। ଆଃ, କି ସୁନ୍ଦର, କି ରୁଚି! ଗରିବ ଘରର ଏହା ହିଁ ତ ପ୍ରକୃତରେ ଅମୃତମଣି। ଏଥିରେ ପଡ଼ିଛି ବାଡ଼ି କଣ୍ଟା ବାଇଗଣକୁ ଚୁନା ଚୁନା କରି କଟାଯାଇଛି। କଷି ଭେଣ୍ଡି ମଧ୍ୟ ଚୁନା ଚୁନା ହୋଇ ପଡ଼ିଛି। ଶୁଖିଲା ଗୋଟା ଲଙ୍କା, ଗୋଟାଏ ରସୁଣ। ଆଃ, କି ସୁନ୍ଦର ବାସ୍ନା! ସବୁବେଳେ ତାଙ୍କ ବାଡ଼ିରେ ଋତୁ ଅନୁସାରେ ଶାଗ ବୁଣା ଯାଇଥାଏ। ପ୍ରାୟ 5-7 ପ୍ରକାର ଶାଗ ସବୁବେଳେ ତାଙ୍କ ବାଡ଼ିରେ ଲଗାଯାଇଥାଏ। ଅନ୍ୟ ଯେତେ ପ୍ରକାର ଭଲ ତରକାରୀ ହେଇଥିଲେ ବି ଶାଗ ନିଶ୍ଚୟ ଥିବ। ବାସି ପଖାଳ ସହିତ ଗରମ ଶାଗ ବାଢ଼ି ଦେଉଛନ୍ତି ତାଙ୍କ ସ୍ତ୍ରୀ। ବାଡ଼ି କଷି କାକୁଡ଼ି, କଞ୍ଚାଲଙ୍କା ଏବଂ ରସୁଣ 2 କୁଲା ଦେଇ ତାଙ୍କ ସ୍ତ୍ରୀ କି ପ୍ରକାର ଶ୍ରଦ୍ଧାରେ ତାଙ୍କ ପାଖରେ ବସିଛନ୍ତି ଦେଖନ୍ତୁ।